ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାନ ଯେଉଁ ବାହୁଡ଼ା ଯାତ୍ରା, ସେ ବାହୁଡ଼ା ଯାତ୍ରାକୁ ଆମେ ସଦର୍ଶନ କରୁଛେ। ନନ୍ଦୀଘୋଷ ରଥର ପାର୍ଶ୍ୱ ଦେବତାମାନଙ୍କୁ ଆମେ ଦର୍ଶନ କରୁଛେ, ହରିହର, ଏବଂ ଇଏ ହେଉଛନ୍ତି ନୃସିଂହ ମହାପ୍ରଭୁ। ଇଏ ଯେ ପାର୍ଶ୍ୱ ଦେବତା ନନ୍ଦୀଘୋଷ ରଥର, ଇଏ ହେଉଛନ୍ତି ଶ୍ରୀକୃଷ୍ଣ ବାଳମୁକୁନ୍ଦ ଏହାଙ୍କୁ ଦର୍ଶନ କରୁଛେ ଆମେ ପାର୍ଶ୍ୱ ଦେବତା ଭାବରେ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ରଥର ପାର୍ଶ୍ୱ ଦେବତା, ଏବଂ ଇଏ ହେଉଛନ୍ତି ନାରାୟଣ, ଅଷ୍ଟଭୁଜ ନାରାୟଣ ବିଗ୍ରହ ଆପଣମାନେ ଦର୍ଶନ କରୁଛନ୍ତି, ଏବଂ ଏ ମଧ୍ୟ ଚତୁର୍ଭୁଜ ନାରାୟଣଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ନନ୍ଦୀଘୋଷ ରଥର ହେଉଛନ୍ତି ପାର୍ଶ୍ୱ ଦେବତାମାନେ। ମହାପ୍ରଭୁ ଏଠି ଯେଉଁ ରହିଛି, ମହାପ୍ରଭୁଙ୍କର ପରଶୁ ବେଶ, ସେ ବେଶକୁ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ମହାବୀର, ପଞ୍ଚମୁଖୀ ମହାବୀର ଏହାଙ୍କୁ ଆପଣ ଦର୍ଶନ କରୁଛନ୍ତି, ଏବଂ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ପାର୍ଶ୍ୱ ଦେବତା ଯେଉଁମାନେ ରଥରେ ରହିଥାନ୍ତି ଏବଂ ତାଙ୍କୁ ଦର୍ଶନ କରାଯାଏ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରାଯାଏ ରଥଯାତ୍ରା ନିମନ୍ତେ। ଏବଂ ବର୍ତ୍ତମାନ ଆମେ ଦେଖୁଛେ ଯେ ସେ ଆଡ଼ପ ମଣ୍ଡପର ଯେଉଁ ଦ୍ୱାର ଦେଶ, ଇଏ ହେଉଛି ତାଳଧ୍ୱଜ ରଥର ପାର୍ଶ୍ୱ ଦେବତା ଶ୍ରୀ ଗଣେଶ, ଏବଂ ଏଠି ଆମେ ହରିହରଙ୍କୁ ଦର୍ଶନ କରୁଛେ, ଏବଂ ଏଠି ନଟନ ଯେଉଁ ଶିବ ତାଙ୍କୁ ଦର୍ଶନ କରୁଛେ। ଏଠି ରହିଛନ୍ତି ମହାପ୍ରଭୁଙ୍କର ଇଏ ଗୋଟିଏ ରୂପ ସ୍ୱରୂପକୁ ଆମେ ଦର୍ଶନ କରୁଛେ। ଏଠି ଶଙ୍କର୍ଷଣଙ୍କର ଆଉ ଗୋଟିଏ ରୂପ, ତତ୍ସହିତ ଇଏ ହେଉଛନ୍ତି ନାରାୟଣଙ୍କର ରୂପ ବିଶ୍ୱକର୍ମା, ଏବଂ ଇଏ ହେଉଛନ୍ତି ଦର୍ପଦଳନ ରଥର ଯେଉଁ ଭୁବନେଶ୍ୱରୀ ଦେବୀ ତାଙ୍କୁ ଦର୍ଶନ କରୁଛେ, ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛେ, ଏବଂ ଗୋଟିଏ ଗୋଟିଏ ରୂପ ରହିଛନ୍ତି ଇଏ ବରାହ ଲକ୍ଷ୍ମୀ, ଏହାଙ୍କୁ ଆମେ ଦର୍ଶନ କରୁଛେ। ଇଏ ହେଉଛନ୍ତି ଯେଉଁ ଆମର ଦେବୀ କାଳିକା, ଏବଂ ଇଏ ହେଉଛନ୍ତି ଜୟ ଦୁର୍ଗା। ଏମିତି ଭାବରେ ଆମେ ଦେବଦଳନ ରଥର ଦେବାଦେବୀମାନଙ୍କୁ ଦର୍ଶନ କରୁଛେ। ଏଠି ମହାଲକ୍ଷ୍ମୀଙ୍କର ଗୋଟିଏ ରୂପକୁ ଆମେ ଦର୍ଶନ କରୁଛେ। ତେଣୁ ଇଏ ହେଉଛନ୍ତି ଦୁର୍ଗା, ଦୁର୍ଗା ମାତା ଯେଉଁ ନାଗା ନୃତ୍ୟ ଅନୁଷ୍ଠିତ ହୁଏ ସେହି ଢଙ୍ଗରେ ମୂର୍ତ୍ତି ଗୁଡ଼ିକ ନିର୍ମିତ, ଏବଂ ଏଠି ଆମେ ମହାପ୍ରଭୁଙ୍କର ଯେଉଁ ରଥ ତାର ଦେବତାମାନଙ୍କୁ ଦର୍ଶନ କଲେ। ଇଏ ହେଉଛି ବାହୁଡ଼ା ଦାଣ୍ଡ, ଯେଉଁ ଦାଣ୍ଡରେ ମହାପ୍ରଭୁଙ୍କୁ ପାଛୋଟି ନେବା ପାଇଁ ଭକ୍ତମାନେ ସମ୍ମିଳିତ, ଏବଂ ଏ ଦାଣ୍ଡ ସହିତ ଗୋଟିଏ ସୁନ୍ଦର କଥା ଜଡ଼ିତ ହୋଇ ରହିଛି। ଆପଣ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲାର ସେହି ଶିଳ୍ପୀ ଯାହାଙ୍କର ମୁହଁ ଅବିକଳମ୍ବର ମନେ ପଡ଼ୁଛି ଯେ ଇଏ କେବଳ ଏ ବର୍ଷ ନୁହଁ, ଚଳିତ ବର୍ଷ ନୁହେଁ, ଇଏ ପ୍ରାୟ ବର୍ଷ ବର୍ଷ ଧରି ବିଗତ ନବକଳେବର ଠାରୁ ଏହାଙ୍କୁ ପ୍ରତ୍ୟେକ ବାହୁଡ଼ା ଯାତ୍ରାରେ ଆମେ ଦେଖିବାକୁ ପାଉ, ଏବଂ ଏମାନେ ଗଞ୍ଜାମ ଜିଲ୍ଲାରୁ ଆସନ୍ତି। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଗୋଟିଏ ନୃତ୍ୟ, ଲୋକନୃତ୍ୟ, କଳସ ନୃତ୍ୟ ବୋଲି ଏହାକୁ କୁହାଯାଏ, ଏବଂ ଏ କଳସ ନୃତ୍ୟ ହେଉଛି ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଭାରତର ପ୍ରଭାବରେ କଳସ ନୃତ୍ୟ ସେମାନେ ପ୍ରଦର୍ଶନ କରୁଛନ୍ତି। ଦକ୍ଷିଣ ଭାରତରେ ଆନ୍ଧ୍ରପ୍ରଦେଶରେ ସେମାନଙ୍କର ଗୋଟିଏ ନୃତ୍ୟ ରହିଛି, ଲୋକନୃତ୍ୟ ରହିଛି, ଯେଉଁଥିରେ ସେମାନେ ଗୋଟିଏ ପରେ ଗୋଟିଏ ହାଣ୍ଡି ମୁଣ୍ଡ ଉପରେ ରଖି, ଗୋଟିଏ ଗୋଟିଏ କଳସ ମୁଣ୍ଡ ଉପରେ ରଖି, ଏପରିକି ଏମିତି ନୃତ୍ୟଶିଳ୍ପୀ ରହିଛନ୍ତି 8, 10, 15 ପର୍ଯ୍ୟନ୍ତ କଳସ ମସ୍ତକରେ ରଖିକରି ସେମାନେ ଆଖି ସାହାଯ୍ୟରେ ମାଟିରୁ, ଭୂମିରୁ ଛୁଞ୍ଚି ଉଠାଇ ଦିଅନ୍ତି। ଏ ପ୍ରକାର ଯେଉଁ ସେମାନେ ବାଲାନ୍ସ କରି ନିଜକୁ ନୃତ୍ୟ କରନ୍ତି, ସେ ନୃତ୍ୟର ପ୍ରଭାବରେ, ସେ ନୃତ୍ୟର ଧାରାରେ ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଗୋଟିଏ ନୃତ୍ୟଧାରା ଆସିଛି। ଶ୍ରୀକ୍ଷେତ୍ରରେ ଆମେ ଲକ୍ଷ୍ୟ କରୁଛେ ନବକଳେବର ଠାରୁ ଏପର୍ଯ୍ୟନ୍ତ ପ୍ରତ୍ୟେକ ରଥଯାତ୍ରା, ପ୍ରତ୍ୟେକ ବାହୁଡ଼ା ଯାତ୍ରାରେ ଭକ୍ତମାନେ ଆସନ୍ତି ଏବଂ ମହାପ୍ରଭୁଙ୍କ ଆନନ୍ଦ ନିମନ୍ତ ଏହି ନୃତ୍ୟ ପ୍ରଦର୍ଶନ କରନ୍ତି। ଆପଣମାନେ ଦେଖୁଛନ୍ତି ଯେ ତିନିଟି ଯାକ ରଥ, ନନ୍ଦୀଘୋଷ, ତାଳଧ୍ୱଜ, ଦର୍ପଦଳନ ବା ଦେବଦଳନ ରଥ, ଏ ରଥତ୍ରୟ ପ୍ରସ୍ତୁତ ହୋଇକି ରହିଛନ୍ତି। ଟିକିଏ ପୂର୍ବରୁ ଆମେ ଦେଖୁଥିଲେ ରଥ ଚତୁର୍ପାର୍ଶ୍ୱରେ ରହିଥିବା ଦେବତାମାନଙ୍କର ଚିତ୍ରକୁ, ଏବଂ ସେ ଦେବତାମାନେ ମହାପ୍ରଭୁଙ୍କର ରଥ ଚତୁର୍ପାର୍ଶ୍ୱରେ ଥାଆନ୍ତି, ରଥକୁ ପୂଜା କରାଯାଏ। ରଥ ସମୟରେ ଯଦି ସଂକ୍ରାନ୍ତି ପରେ ତେବେ ରଥ ନିକଟରେ ବଳି ମଧ୍ୟ ଦିଆଯାଏ, ବଳି କହିଲେ ଆମେ ଅର୍ଣ୍ଣବଳି, ଅର୍ଣ୍ଣବଳି ପ୍ରଦାନ କରାଯାଏ ଏବଂ ରଥ ଚତୁର୍ପାର୍ଶ୍ୱରେ ତାକୁ ଦିଆଯାଏ। ରଥର ଧ୍ୱଜ ପୂଜା ପ୍ରତ୍ୟେକ ଦିନ ଅନୁଷ୍ଠିତ ହୋଇଥାଏ। ଏସବୁ ଜିନିଷକୁ ଦର୍ଶନ କଲାବେଳେ ବା ଏସବୁ ଜିନିଷ ସମ୍ପର୍କରେ ଜାଣିବା ପରେ ଆମ ହୃଦୟ ଭିତରେ ସ୍ୱତଃପ୍ରବୃତ ଭାବରେ ଆସେ ଯେ ଏଠି କେବଳ ରଥୀ ବା ଭଗବାନ ବା ଜଗନ୍ନାଥ ବଳଭଦ୍ର ଏବଂ ସୁଭଦ୍ରା ସୁଦର୍ଶନ ରାମକୃଷ୍ଣ ଏବଂ ମଦନ ମୋହନ ଏମାନେ ଦେବତା କେବଳ ନୁହନ୍ତି, ଏ ରଥ ମଧ୍ୟ ସେମାନଙ୍କ ସ୍ପର୍ଶରେ ଦୈବତ୍ୱ ଲାଭ କରିଛି। ଯେଉଁଦିନ ରଥ ପ୍ରତିଷ୍ଠା କାର୍ଯ୍ୟ ହେଉଥିଲା ରଥଯାତ୍ରା ଦିନ, ଆମେ ଲକ୍ଷ୍ୟ କରିଛେ ରଥ ପ୍ରତିଷ୍ଠା ସମୟରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ରଥକୁ ପ୍ରତିଷ୍ଠା କରିବା ସହିତ ରଥ ଚୂଡ଼ାରେ
रथर शीर्ष भागरे दधिनौती निकटरे करिया गामुछारे देवतांकर विग्रह गुड़ी प्रतिष्ठा करी आनी बांधिथिले। ता अर्थ होची रथ स्वयं संपूर्ण, रथ स्वयं देवता, रथ स्वयं भगवान। रथ को स्पर्श करदे जीवनर जावतीय दुख शोक नष्टभ्रष्ट हो जाए। इटि सुंदर भाव ओडिसी नृत्य प्रदर्शित होची। भगवान एपर्यंत आसी नहांती, रथाड़ रूढ़ हो नहांती रथी, किंतु इटि नृत्य प्रदर्शित होची रथ सम्मुखरे। समस्तंकर अनुभव जे रथ ही आशीर्वाद प्रदान करिवो, ए रथर ही कृपा झरी पड़िवो, ए रथरु मध्य आमे दिव्यत्व लाभ करि पारिबा, दिव्य आशीर्वाद पाई पारिबा। सेइतपई ओडिसार गां गहली लोक माने नड़िया पठाई थांती, एवं से नड़िया रथ चक्रे बाड़े दिया जाए। रथ रे भगवान थांतु बा न थांतु, रथ रे ईश्वर थांतु बा न थांतु, रथ को स्वयं ईश्वर बोली ज्ञान करी एठी नड़िया मध्य समर्पित हुए। एवं रथ तले जो आमर गुंडीचा श्रीगुंडीचा बा रथयात्रा ठारु बाहुड़ा यात्रा मध्य रे जो मंगलवार पड़े, से मंगलवार दिन रथ चक तले गोटे उपवास करा जाए। एवं से उपवास टी गोटे शक्ति उपासनार दिवस, एवं से मंगलवार दिन समस्ते सेठी रथ मंगला उपवास व्रत करते। केतक रथ तारिणी बोली कहती, विपत् तारिणी बोली कहती, एवं से विपत् तारिणी व्रत बा रथ मंगला व्रत पालन करते। यहाँ गोटे गुप्त परंपरा अति जो माने परंपरा क्रमे पारिवारिक लोक माने से विपत् तारिणी व्रत करते, विपदर उद्धार करने से रथ तले जमी जगन्नाथ को विपद रहित करी, कौन सी जगन्नाथ आपद विपद न पड़ी रथ मंगला रथ को लेकर पहुँचाती रथकला निकटे। सेमती जीवनर विपद को ताप को नष्ट करने, जीवनर दुख को क्लेश को नष्ट करने विपत् तारिणी व्रतर आयोजन कराए।